ମୁଁ ଚାଲିଲି ଭୁବନେଶ୍ୱର। ବସ୍ରେ ବସିଲି, ତାପରେ ଟ୍ରେନ୍ରେ ବସିଲି। ଟ୍ରେନ୍ରେ ଓହ୍ଲେଇଲା ବେଳକୁ ହେଇଥିଲା କିଛି ଏମିତିକା ଭିଡ଼ ଯେଉଁଥିରେ କି ଯାଇ ହେଉନଥିଲା। ତାପରେ ପହଞ୍ଚିଗଲି ମୁଁ ମୋ କାମ ଜାଗାରେ। ସେଠି ହେଉଥିଲା ଆମର ଫଟୋସୁଟ୍, ମାନେ ନୂଆ ଫିଲ୍ମର ଫଟୋସୁଟ୍। ଆରମ୍ଭ ହେଲା ଫଟୋସୁଟ୍। ଜଣକ ପରେ ଜଣେ ଫଟୋ ଉଠେଇ ଚାଲିଲେ। ତାପରେ ଦେଖାହେଲେ ଏଇ ଭାଇ, ତାଙ୍କ ସହିତ ଦେଖା ହେଲା ପରେ ଆସିଗଲେ ଆମ ଗୁଲୁଆ ଭାଇ। ଗୁଲୁଆ ଭାଇଙ୍କ ସହିତ କିଛି କଲୁ ଆମେ ମଜାକ। ସେ ପାଣି ନେଉଥିଲେ, ମୁଁ ପାଣି ଦେଉଥିଲି, କିନ୍ତୁ ତାଙ୍କୁ ପାଣି ନେବା ପାଇଁ ଦେଉନଥିଲି। ତାପରେ ଆରମ୍ଭ ହେଲା ଆଉ ଥରେ ଫଟୋ ସୁଟ୍। ସମସ୍ତେ ଗୋଟେ ପରେ ଗୋଟେ ପୁଣି ଥରେ ଫଟୋ ଉଠାଇବାକୁ ଆରମ୍ଭ କଲେ। ତାପରେ ଆସିଗଲା ଆମର ଭାଇଜାନ, ମାନେ ଅନୁଭବ ଭାଇ। ତାଙ୍କର ହେଲା କିଛି ସମୟ ଫଟୋ ସୁଟ୍। ତାପରେ ମୁଁ ଦେଲି କିଛି ପୋଜ୍, ମାନେ ମୁଁ ଟିକେ ହିରୋ ଷ୍ଟାଇଲ୍ ହେବି ନା ଆଉ, ସେଥିପାଇଁ ମୁଁ ମୋର ଦେଲି ଟିକେ ହିରୋ ବାଲା ପୋଜ୍। ଗୋଟିଏ ବାଡ଼ି ଧରି ଟଙ୍ଗ କରିଦେଲି। ତାପରେ ଫଟୋ ସୁଟ୍ ମୋର ସରିଲା। ଏବେ ମୁଁ ଚାଲିଲି ମୋର କାମରେ, ମାନେ ଘରକୁ। ଟାଟା ବାଏ ବାଏ।